ଅଏ ମୋହନ ମାଝୀ, ତମେ ବର୍ଷେ ରହିଲ, କ'ଣ କଲ କାହାର? ଏ କଅଁଳିଆ ପିଲାକୁ ଟିକେ କ୍ଷୀର ଖାଇବାକୁ ଦିଅ, ସୁଯୋଗ ଦିଅ। ତମେ ସେଥିରେ 2 ଟଙ୍କା ବଢ଼େଇଦେଲ, ମରିଯାଉଛ ଏମିତି। ଦୁଃଖଦାୟକ ଘଟଣା ଆଜି ପେପରରେ ବାହାରିଛି। ମୋହନ ମାଝୀ ନିଜେ ଘୋଷଣା କରିଛନ୍ତି। ଅଏ ମୋହନ ମାଝୀ, ତମେ ବର୍ଷେ ରହିଲ, କ'ଣ କଲ କାହାର? କେବଳ ତମ ଫଟୋ ସବୁଠି ଦେଖୁଛୁ ଆମେ, ପେପରରେ ଦେଖୁଛୁ, କଟଆଉଟ୍ ଦେଖୁଛୁ, ପୋଷ୍ଟର ମରା ହେଇଛି, ଖାଲି ମୋହନ ମାଝୀ, ନରେନ୍ଦ୍ର ମୋଦି। ଦାଢ଼ି ତାର, ଚିକଣ ମୁହଁ ତମର। ଏଇଆକୁ ଦେଖିବାକୁ ଆମେ ଭୋଟ ଦେଇଥିଲୁ ତମକୁ? ଲଜ୍ଜା। ଆରେ, ଓମ୍ଫେଡ଼ କ୍ଷୀର ପିଲାମାନେ ଖାଇବେ, ବୁଢ଼ାମାନେ ଖାଇବେ, ରୋଗୀମାନେ ଖାଉଛନ୍ତି, କ୍ଷୀର ଟୋପେ ପାଉଛନ୍ତି। ତମେ ସେଥିରେ 2 ଟଙ୍କା ବଢ଼େଇଦେଲ, ମରିଯାଉଛ ଏମିତି। ହାଁ, ତମେ ତ ଟ୍ୟାକ୍ସ ବଢ଼େଇଲ, ଚାରିଆଡ଼ୁ ତ ନେଲ ପଇସା ଆମଠୁ। ଏତେ ନିଅଟ ତମର ହେଉଛି। ଦୁଃଖଦାୟକ ଘଟଣା। ତେଣୁ ଓମ୍ଫାଡ଼ରେ କ୍ଷୀର ବଢ଼େଇବା ଅତି ଅନ୍ୟାୟ ହେଇଛି। ରୋଗୀମାନେ ପାଉଥିଲେ, ବୁଢ଼ାବୁଢ଼ୀ ପାଉଥିଲେ, ଛୋଟ ପିଲାମାନେ କ୍ଷୀର ଟିକେ ପାଉଛନ୍ତି। ତମେ ସେଇଥିରେ ବଢ଼େଇଦେଲ 2 ଟଙ୍କା। ହଁ, ପ୍ୟାକେଜରେ 2 ଟଙ୍କା, 4 ଟଙ୍କା। ଅତି ଅନ୍ୟାୟ ହେଇଛି, ଘୋର ବିରୋଧ କରୁଛୁ ଆମେ। ମୋହନ ମାଝୀ, ତୁରନ୍ତ ଉଡ୍ର କର। ଏ କଅଁଳିଆ ପିଲାକୁ ଟିକେ କ୍ଷୀର ଖାଇବାକୁ ଦିଅ। ଏ ଯେଉଁ ବୁଢ଼ା ବୁଢ଼ୀମାନେ ଅକର୍ମଣ୍ୟ, ତାକୁ ଟିକେ କ୍ଷୀର ଖାଇବାକୁ ଦିଅ, ସୁଯୋଗ ଦିଅ। ଅନ୍ୟ ଯୋଜନା ନ ଦିଅ, ବରଂ ଏ ଓମ୍ଫାଡ଼ରେ କ୍ଷୀର ଦାମ ଯେଉଁ ବଢ଼େଇଛ 2 ଟଙ୍କା, 4 ଟଙ୍କା କମେଇ ଦିଅ।